नमस्कार आज प्रसंग सहित मुझ सुनिया जाए प्रसंग नहीं चु राज्य एकदम गुरुत्वपूर्ण प्रसंग प्रसंग हो लगातार भाव बर्तमान सबु गणमाध्यम गोटे खबर जे बर्तमान बीजेडी नेता माने भयभीत होती ये भयभीत होती बीजेडी नेता मानों अंडामाड़ हो लगातार अंडामाड़ हो विजु जनता दल सरकार पूरा नेता एवं भयभीत अच्छा तेरे कहीं अंडामाड़ हो अंडामाड़ किए कर सबुठ बड़ कथा हो कांग्रेस लुलु महापात्र तथा तो ललाटेन्दु विद्याधर महापात्र ए अंडामाड़ पक्षर या कथा कहु तेरे आज प्रसंग होंडा आतंक बीजेडी भयभीत ए प्रसंग में मो सहित आलोचना पाई ठाकुर रंजित दास बीजेपी नेता चिन्मय प्रधान कांग्रेस नेता पवित्र महापात्र छात्र बीजेडी नेता आप समस्त कार्यक्रम को स्वागत करुच्ची चिन्मय बाबू आपंठ कार्यक्रम आरंभ करने चाहिए ये सबुठ बड़ अभोग आसुची एवं सबुठ बड़ आतंक कहुची ललाटेन्दु विद्याधर महापात्र पिला तथा छात्र नेता एवं युव नेता एवं विजु जनता दल सरकार नेता मानक आए बसई दौना जो कि गले अंडामाड़ हो अंडामाड़ लगातार जारी रहिबो कि निश्चिंत अंडामाड़ जारी रहिबो आम तो खोलाम एवं आपणकर युव कांग्रेस एवं आह्वान दे नवीन बाबू को अंडामाड़ हम तो आमर अंडामाड़ प्रथम लक्ष्य हूँ जे जो आम खाद्य सुरक्षा बिल है देखिए गरीब लोक मानते खाटे बीजेडी बड़ बड़ नेता मैंने खाउटी सुरक्षा बिल अच्छा जो मैंने सत्यपाठ थे करें गरीब सत्यपाठ दे सारी आम गरीब कितु ये कैनसल करने जाटा केुक्तियुक्त ता आपण मैंने जानुथे आ जनसाधारण तो जानुंट एटी धनी लोक मानू सरकार प्रोत्साहन दौपेक्षा प्रशासन जो मैंने बड़ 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 लोक अच्छा से मैंने बीजेडी को पूरा सपोर्ट दौरान मुझे भावुँ नेता नुहे प्रथम प्रशासन या बड़ बड़ अधिकार भी अंडा माड़ा दरकार ये अंडामाड़ आप भाई कि अंडामाड़ पूरा समस्या समाधान हो कांग्रेस भोट बैंक बढ़ निश्चिंत तो अंडामाड़ द्वारा आम भोट बैंक तो से अलग कथ इलेक्शन आसे जना पड़ एवं बीजेडी जो भाई भाव में कार्य चली भल भाते कि नेता कहते आमको अंडा मार्चे आउ कि नेता कहते ना यहाँ भूल तथ्य आप देखिए देवी प्रसाद मिश्र कहले आमको ना अंडा मारूना आप दाम राउत मझे कहते आमको फुल तोड़ा दौरान आ अरुण साहू संजय दास वर्मा एमती किसी नेता कहते आमको अंडामाड़ हो अंडामाड़ ये पूरा टार्गेट कि संजय दास वर्मा को ललाटेन्दु विद्याधर महापात्र संजय दास वर्मा जीत तो गोटे निर्वाचन मंडल से लड़ई कर संजय दास वर्मा को विरोध में ये जो अंडामाड़ हो संजय दास वर्मा ओडार कोला नेता ललाटेन्दु विद्याधर महापात्र कोला नेता आप तो जानते ओडार किंग यूथ मास गॉड फादर कह जाए ललाटेन्दु विद्याधर महापात्र को किंतु संजय दास वर्मा गोटे ब्लॉक रे सीमित मिनिस्टर पद मिलता पे कि से एत बड़ नेता नुहे सहित लड़ई कर लुलु महात लुलु महात लड़े कर नवीन सरकार विरुद्ध आ सब बड़े मु तो भावुँ से युवक सहित अच्छा छात्र सहित अच्छा आर से भल पाइबापी छात्र युवक सबकिपारे ओके आम सहित अच्छा पवित्र महापात्र छात्र बीजेडी नेता आपण कार्यक्रम को पुणि थे स्वागत करुच पवित्र ए नेता आद हो एवं जोठी कि आपण नेता जाकोसी कार्यक्रम को जाऊंट सबुठी छात्र नेता आरंभ कर जनसाधारण अंडा मार अभियान आरंभ कर देखु जो चिन्मय बाबू जो कथा कहले कि राशन कार्ड त्रुटि राशन कार्ड त्रुटि हो सरकार यह स्वीकृति मानने मानि नहीं राशन कार्ड किसी मात्र त्रुटि विच्युति एक मेकानिजिंग मेकानिजम टीम तैयारी जो जहाँफल कि जहाँ रेगुलेट करें और सहित जो त्रुटि विच्युत हो जो मैंने कटि जाइंटा कौ भाव में एड करजर प्रपर आइडेंटिफिकेशन नहीं अप्लाय कर सहित जो मैंने इलिगली वे यहाँ राशन कार्ड निज हाथ आपण करमी भाव रोक जापर के फेर आने जापर से एक मेकानिक टीम कराला ये कराला कितुतापुर जो भाव अंडामाड़ चलती अंडामाड़ कौन सबुत सल्यूशन अंडामार एक सुस्थ मानसिकता नुहे विकृत मानसिकता छात्र नेता भी मार्डा मार्चे टपिक अंडामार कर कहले आज्ञा लुलु ललाटेन्दु विद्याधर महापात्र किंवा अन्य कौन दल प्रशासन अंडामार चली विगत किसी दिन तले ये जो रेशन कार्ड त्रुटि विषय आसला
ସେହି ସମୟରେ ଅନ୍ୟ ଏକ ଜାତୀୟ ରାଜନୈତିକ ଦଳ ମଧ୍ୟ ଓଡ଼ିଶାରେ ଅଛି, ଯେଉଁ ଦଳ କହିଲା ଯେ ଆମେ ପ୍ରତି ଗାଁ ଠୁ ଗାଁ ଆମେ ଏହାକୁ ବିରୋଧ କରିବୁ ଏବଂ ଷ୍ଟ୍ରାଇକ୍ ମଧ୍ୟ କରିବୁ। ଏହାକୁ ଆମେମାନେ ମଧ୍ୟ, ଆମେ ଯେହେତୁ ଏକ ରାଜନୈତିକ ଦଳ, ସେ ଏକ ଗୋଟେ ଜାତୀୟ ରାଜନୈତିକ ଦଳ, ଆମେମାନେ ଏହାକୁ ସ୍ୱୀକୃତି ଇଏ କରୁଛୁ ଯେ ଆମେ ବି ଏହାକୁ ମାନେ ଗୋଟେ ସମ୍ମାନ ଦେଉଛୁ କି ହଁ ନିଶ୍ଚିତ ଭାବରେ ରାଜନୈତିକ ଦଳ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ କିମ୍ବା ସରକାରଙ୍କ ତ୍ରୁଟିବିଚ୍ୟୁ ଯାହା ରହିଛି ତାକୁ ମାନେ ସରକାରଙ୍କୁ ନିଜର ଇଏ କରିବା ପାଇଁ ଆଣିକି ସେମାନେ ଏହାକୁ କରିପାରିବେ। କିନ୍ତୁ ସେ ଜାଗାରେ ଅନ୍ୟ ଏକ ରାଜନୈତିକ ଦଳ ଯାହାକୁ ଓଡ଼ିଶାର ଜନସାଧାରଣ ଏଇଥରକ ପୁରା ମୂଳପୋଛ କରିଦେଲେ, ତାପରେ ମଧ୍ୟ ସେମାନେ ନିଜର କର୍ତ୍ତୃତ୍ୱ ଜାହିର କରିବା ପାଇଁ ଏବଂ ଶସ୍ତା ରାଜନୀତି କରିବା ପାଇଁ, ଲୋକପ୍ରିୟତା, ଶସ୍ତା ଲୋକପ୍ରିୟତା କରିବା ପାଇଁ, ହାସଲ କରିବା ପାଇଁ ସେମାନେ ଅଣ୍ଡାମାର କରୁଛନ୍ତି। ଏହାକୁ ଓଡ଼ିଶାର ଜନସାଧାରଣ କଦାପି ଗ୍ରହଣ କରୁନାହାନ୍ତି। ଆଉ ସିଏ ଯେଉଁ କଥା କହୁଛନ୍ତି ଏହାକୁ ସାଧାରଣ ଜନତା କରୁଛନ୍ତି। ସାଧାରଣ ଜନତା ଆଜ୍ଞା ଦେଖିବାକୁ ଗଲେ ସାଧାରଣ ଜନତା କଲେ ଗତ ନିର୍ବାଚନରେ ସାଧାରଣ ଜନତା ପୁରା ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ତରଫରୁ ପୁରା ସାରା ଭାରତବର୍ଷ ତାଙ୍କୁ ସଫା କରିଦେଲେ। ଓଡ଼ିଶା କଥା ତ ଛାଡ଼ି ଦେଉ, ଓଡ଼ିଶା ତ 15 ବର୍ଷ ସଫା ହୋଇଯାଇଛନ୍ତି, 1969 ମସିହାରେ ଓଡ଼ିଶା ସଫା ହୋଇଯାଇଛନ୍ତି। ଏଥରକ ଯାହା ବି ଥିଲା ତାକୁ ସେ ସଫା କରିଦେଲେ, ଗୋଟିଏ ଏକାଥର ଗୋଟିଏ ଇଲେକ୍ସନରେ ପୁରା ରାଜନୈତିକ ଦଳର NGO ଆସିକି ଧରିଗଲେ। ତ ତା କଥା ଛାଡ଼ି ଦିଅନ୍ତୁ, ତ ସେ ଜାଗାରେ ସେମାନେ କହୁଛନ୍ତି ଯେ ଆମେ ଗୋଟେ ଶସ୍ତା ରାଜନୀତି କରି ଲୋକମାନଙ୍କ ପାଖରେ ପହଞ୍ଚିପାରୁ, କିନ୍ତୁ ଏହାକୁ ଓଡ଼ିଶା ଜନସାଧାରଣ ଆଗାମୀ ଦିନ ପୂର୍ବରୁ ଦେଖାଇଛନ୍ତି, ଆଗାମୀ ଦିନ ଦେଖାଇଦେବେ ମଧ୍ୟ କେଉଁଭଳି ଭାବରେ ସେମାନେ ଲୋକଙ୍କ ପାଖରେ ପହଞ୍ଚିବ। ଓକେ ଠାକୁର ରଞ୍ଜିତ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଏ ଗୋଟେ ଶସ୍ତା ରାଜନୀତି କି? ଆଜ୍ଞା, ଆରମ୍ଭ କଲେ ଆପଣ କଂଗ୍ରେସରୁ, ମୁଁ କଂଗ୍ରେସକୁ କହି ରଖିବାକୁ ଚାହେଁ। କଂଗ୍ରେସର ଦୀର୍ଘ 20 ବର୍ଷ ଧରି ରାଜନୀତି ସରକାରରୁ ଏଠି ଦୂରେଇକି ନିଜକୁ ରଖିଛି ଏବଂ କେନ୍ଦ୍ରରୁ ଦୀର୍ଘ 2 ବର୍ଷ ହେଲା ସରକାରରେ ନାହାନ୍ତି। ପ୍ରଥମ କଥା ହେଲା, ଭାରତର ସ୍ୱାଧୀନତା କଂଗ୍ରେସ ଆଣିଥିଲା, ଅହିଂସା ଭାବେ କଂଗ୍ରେସ ତାକୁ ସ୍ୱାଧୀନତାକୁ ଆଣିଥିଲା। ମହାତ୍ମା ଗାନ୍ଧୀଙ୍କ ମାର୍ଗରେ ଯିବା ଲୋକ ଆଜି ସିଏ ସରକାରକୁ ଆସିବା ପାଇଁ ପାଗଳ ହୋଇଗଲେଣି, ଯେଉଁଟାକି ଲୋକ ତାଙ୍କୁ ତିରସ୍କାର କରିକି ରଖିଛନ୍ତି। ଆଜି ଅଣ୍ଡା ମାରିବାକୁ, ମାଡ଼ ମାରିବାକୁ ସେ ପଛଘୁଞ୍ଚା କରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଏ ବାବଦରେ ନେଇ ସୋର୍ସ ନେଇ ରାଜନୀତି ଉନ୍ନତ ଧରଣର ରାଜନୀତି କରିବାକୁ ଚାହୁଁଛି। ଯେଉଁ ରାଷ୍ଟ୍ର ଉନ୍ନତ ହେବାକୁ ଯାଉଛି ଏ ଭଳିଆ ବିକୃତ ମାନସିକତାରୁ ଦୂରେଇ ରଖିବାକୁ ରାଜନୀତି ଲୋକମାନଙ୍କୁ ଅନୁରୋଧ କରୁଛି। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତାର ସ୍ପଷ୍ଟ କରିଛି ଯେ ଅଣ୍ଡା ମାଡ଼ ମାରିଲେ ସମସ୍ୟାର ସମାଧାନ ନୁହେଁ। ଇଏ ହେଲା କଂଗ୍ରେସର ଆଇଡିଓଲୋଜିରୁ ଦୂରେଇ ଯାଉଛି କଂଗ୍ରେସ ଆଜି। ବିଜୁ ଜନତା ଦଳ ଯେଉଁ ଭାବେ 15 ବର୍ଷ ଧରି ସରକାର କରୁଛନ୍ତି, ଆପଣଙ୍କ ନେତା ତ ବର୍ତ୍ତମାନ ମୁଁ କହି ରଖିଦିଏ ଚିନ୍ନ ବାବୁ, ମୁଁ କହି ରଖିଦିଏ, ବିଜୁ ଜନତା ଦଳ ଆପଣ 16 ବର୍ଷ ଶାସନ ଭିତରେ ଆପଣ କେତେ ନିଯୁକ୍ତି ଦେଇଛନ୍ତି, କେତେ ଆପଣ ଆସୁଛନ୍ତି, ଅଣ୍ଡା ମାଡ଼ ହଉଛି ନା, ଇଏ ଗୋଟେ ମାଧ୍ୟମ କି ଚିନ୍ନ ବାବୁ? ଇଏ ଗୋଟେ ଅଣ୍ଡା ମାଡ଼ ଦେଲେ ସମସ୍ୟା ସମାଧାନ ହବ? ଆପଣ 81 ମସିହାରେ ଟିକେ ଦେଖନ୍ତୁ, ଇନ୍ଦିରା ଗାନ୍ଧୀକି ମାରିକି ନାକ ଫଟେଇ ଦେଇଥିଲେ ଜନତା ଦଳ, ସେତେବେଳେ କଣ ସମାଧାନ ଥିଲା? ଯଦି ନାଇଁ, ଦ୍ୱିତୀୟ କଥା ଦେଖିବେ, ମତ ରଖିଲେ ମତେ ମୋ ମତ ରଖିବାକୁ ଦିଅନ୍ତୁ। ଠାକୁର ବାବୁ ମୋ ମତ କମ୍ପ୍ଲିଟ କର, ଅଧା ଠାକୁର ବାବୁ। ବିଜୁ ଜନତା ଦଳ ଆଜି ସରକାରଙ୍କୁ ଦୁଆହି ଦେଇ ପବ୍ଲିକଙ୍କର ଭରସା ପାଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ସଞ୍ଜୟ ଦାସ ବର୍ମା, ଲୋକପ୍ରିୟ ଅନ୍ୟାନ୍ୟ ମନ୍ତ୍ରୀ ଆଜି ନିଜର ଅଯୋଗ୍ୟତା ପରିପ୍ରକାଶ କରିଛନ୍ତି ଯେ ସରକାର କୁ ଚଳେଇବାରେ ଆମର ଅପାରଗତାଟା ସେ ପରିପ୍ରକାଶ କରିଛନ୍ତି। ଆଜି ଆକ୍ରୋଶ ଅଛି ଲୋକଙ୍କ ଭିତରେ, ଆଜି ଆକ୍ରୋଶ ଅଛି ଯୁବକମାନଙ୍କ ଭିତରେ, ଆଜି ଆକ୍ରୋଶ ଅଛି ଚାଷୀମାନଙ୍କ ଭିତରେ, କୃଷକମାନଙ୍କ ଭିତରେ ଆତ୍ମହତ୍ୟା କରୁଛନ୍ତି, ଆଜି ଆକ୍ରୋଶ ଅଛି ଯୁବକମାନେ ଆଜି ଦାଦନ ଖଟିବାକୁ ଓଡ଼ିଶା ଛାଡ଼ିକି ଯାଉଛନ୍ତି। ଆଜି ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଅପାରଗ, ନବୀନ ବାବୁ ଅପାରଗ, କେବଳ ଠାକୁର ବାବୁ ମୋର ଏଠି ପ୍ରଶ୍ନ ଅଯୋଗ୍ୟ କାରଣରୁ ଲୋକ ଭୋଗୁଛନ୍ତି। ଠାକୁର ବାବୁ ମୋର ଏଠି ପ୍ରଶ୍ନ, ଦୀର୍ଘ 16 ବର୍ଷ ଧରି ଓଡ଼ିଶାରେ ପୁରାପୁରି ଶାସନ କରିନଥିଲା, ଅସ୍ତିତ୍ୱ ହଜେଇ ଦେଇଛନ୍ତି। ନାଇଁ ପବିତ୍ର, ଆପଣଙ୍କର ସଂଖ୍ୟା ଗର୍ବ ଦେଇ ମୁଣ୍ଡ କାଟି ଦେଇ ରାଜନୀତି ଚିହ୍ନ ବାବୁ, ପବିତ୍ର ଆପଣ ବିଜୁ ଜନତା ଦଳ ପ୍ରତି ନେତାଙ୍କ ଭିତରେ ସଂଖ୍ୟାର ଗର୍ବ ଅଛି, ଆଉ ନିର୍ବାଚନକୁ ନେଇ ସେଇ ଗର୍ବ ଅଛି, ଆଗକୁ ନିର୍ବାଚନ ଆସିଲେ ମଧ୍ୟ ଦେଖାଯିବ। କିନ୍ତୁ ଠାକୁର ବାବୁ ଏଠି ପ୍ରଶ୍ନ ହେଲା, ଏକଦମ ସିଧାସଳଖ ଆପଣ ଗଣମାଧ୍ୟମରେ ବସିକି ଏବଂ ଆପଣଙ୍କ ପାର୍ଟି ଅଫିସରେ ବସିକି ବିଜୁ ଜନତା ଦଳ ସରକାରକୁ ଆପଣ ବିରୋଧ କରୁଛନ୍ତି, ଅନ୍ୟପକ୍ଷେ ଆପଣଙ୍କ କେନ୍ଦ୍ରୀୟ ନେତା ଆସୁଛନ୍ତି ବିଜୁ ଜନତା ଦଳ ସରକାରକୁ ବାହାଦୁରୀ କାରନାମା ପାଇଁ ଧନ୍ୟବାଦ ଦେଉଛନ୍ତି। ତେବେ ମୁଁ ବୁଝିପାରୁନି ଏବଂ ମୋର ଜନତା ବି ମଧ୍ୟ ବୁଝିପାରୁନାହାନ୍ତି ଯେ ଭାରତୀୟ ଜନତା ପାର୍ଟି ଗୋଟେ ପଟେ ବିରୋଧ କରୁଛି, ଅନ୍ୟପଟେ କେନ୍ଦ୍ରୀୟ ନେତା ଆସି ସରକାରଙ୍କୁ
धन्यवाद दौंट व्यवस्था आपण केन्द्र सरकार हो कि राज्य सरकार हो कौन आपण जनता को सरकार अंतर्द्वंद मानने उभय सरकार केन्द्र सरकार राज्य सरकार एटा सरकार भारतीय जनता पार्टी नुह कि विजु जनता दल नुहे एटा सरकार पब्लिक सरकार बहुत तार पब्लिक सरकार ए फेडराल सिस्टम रे उभय को उभय विश्वास को नहीं कि पब्लिक विकास पाखु जीवा दरकार एवं मोदीजी स्पष्ट अच्छी आपण देखिथिबे धर्मेन्द्र प्रधान ओडिशार को राज्य करछि विजु जनता दल धर्मेन्द्र प्रधान आज एठी ओडिशा रे विकास को काहेकि आगे नहीं चलते कहीं नहीं सोच नहीं राजनीति एथर आसी नरेंद्र मोदी आविर्भाव हवा कारण भारतीय जनता पार्टी केन्द्र सरकार आसवा कारण से पछक फेरबानी आम आगू जा प्रकार राजनीति राजनीति मान लोकर विकास हवा दरकार आज आपण कहतु पेट्रोलियम जो भाई इनभेस्टमेंट होता डायरेक्ट लोक विकास जोरदार ना ना आज्ञा स्टिल संस्कार आसला खणी जो भाई दुर्नीति होता संस्कार आसला से संस्कार आज लोक ओडिशार राजकोष को बेनिफिट होना ना कहतु आज आज जो बोले हां अपारग हो छि ये टक्कर जोरदार नहीं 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 टक्कर केवल प्रेस मीट केवल गणा माध्यम रे आपण समालोचना करबे बिल्कुल नहीं संगठन व्यवस्था हमर अंतर संगठन रो सजडा चली छि निश्चिंत भाबे मेंबरशिप परे राज्य निर्वाचन तार करू छि निर्वाचन परे आंदोलन को आमे ओलेबु पंचायत निर्वाचन प्रथम हाथ रे सेकंड रोज म्युनिसिपैलिटी निर्वाचन तापर हमर रहू छि आपणकर राज्य साधारण निर्वाचन आम निश्चिंत आपको फेस करूँ प्रथम कथा है आज संजय दास वर्मा छात्र मान आज हईराण करना ना 48,000 पिलांकर 100 टंका लेखा नहीं आज कहले आम निजुक्ति स्पेशल निजुक्ति मेला करू इंजीनियरिंग पिला माने बापा मा माने तांको चासरु पैसा आज ना पैसा भारतीय जनता पार्टी को प्रयास कर वर्तमान छात्र मान गोटे संगठित भारतीय जनता पार्टी क्यों प्रयास कर निश्चित भाव भारतीय जनता पार्टी को आज एथर बहुत सफलता मिलला निर्वाचन छात्र संसद निर्वाचन ओके ओके चिन्मा बाबू एक आलोचना जे लुलु महापात्र प्रतिहार ह्रास पाइबा जो ये गोटे प्रकार लुलु महापात्र निजर प्रतिहार वृद्धि ये गोटे प्रकार प्रयास अंडा माड़ हम एवं गणमाध्यम चर्चा हम साधारण जनता जानवे जे लुलु ललाटेन्दु विद्याधर महापात्र अंडा माड़ कर भूल कथा लुलु कि प्रकार मानस लुलु महापात्र एकदम सीधा साल लड़ाई ना चाषी मले 200 जन पखापाखि शिशु मृत्यु है कांग्रेस जो भी भाव शेष पर्याय को जाए न्याय दबा कथा से पर्यंत गला ना राशन कार्ड को नहीं केवल गोटे प्रयास जे अंडा माड़ हम आप देखते लुलु भाई जो कौन प्रत्याहार ह्रास पाई से भूल कथा लुलु भाई ओडिशार कौन सी एमती गोटे गाँ ना जे लुलु भाई निश्चिंत गोटे भल पाथ्वा पिला ना मुझक जो अंडा माड़ कथा जो संजय दास वर्मा कथा कौन जी अरुण साहू कथ से भयभीत जापार ना रास्त आउ गोटे कथा हो लुलु भाई ये जो अंडा माड़ जो लुलु भाई की संपृक्त करा भूल अंडा माड़ लुलु भाई समर्थन दौरान जो मैंने युवक मैंने काम कर ठीक करुवक मान परिस्थिति आज जहाँ ओडिशा है से निजर परिचय भूलीगले निज पर केमी बचे से जिनस भूली जाइंस आ द्वितीय कथा नवीन बाबू कथा कह नवीन बाबू ओडिशा केतेटा विधायक अच्छा ना एवं किए किए कौ मंत्रिमंडल अच्छा जदि नवीन बाबू कहीदे मुझ जानी से ओडिशा प्रकृत शासन कर सी कि आईएएस ऑफिसर धरिकी राजनीति करवा ये ठीक नुहे द्वितीय कथा आप जो खाद्य सुरक्षा बिल अंडा माड़ हूँ नहीं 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 मुझे कहूँ जो मैंने देखुवे नहीं नहीं नवीन नवीन बाबू जदि प्रकृत जानी विधायक ना कहीदे मुझ जानी से प्रकृत ओडिशा मुख्यमंत्री ओडिशा मुख्यमंत्री मूल प्रसंग मुख्यमंत्री
ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଥିପାଇଁ ହେଇଛନ୍ତି ଯେ ଗରିବ ମାନଙ୍କ ଆଜି ଆପଣ ଶିକ୍ଷା ବ୍ୟବସ୍ଥା ଆମର ଗାଁର ଯଦି ପ୍ରତ୍ୟେକ ଛୁଆ ପାଠ ପଢିବା ଯୋଉ ହଇରାଣ ହବା, ଦ୍ୱିତୀୟତଃ ଗାଁର ରାସ୍ତା ନାହିଁ, ଆଜି ଆପଣ ଭୁବନେଶ୍ୱର କଥା ଭାବନ୍ତୁ, ଭୁବନେଶ୍ୱରରେ ସ୍ମାର୍ଟ ସିଟି ପାଇଁ ଆପଣ ଘୋଷଣା କରିଛନ୍ତି, ଭୁବନେଶ୍ୱରରେ ଆପଣ ମୋତେ ଦେଖାଇ ପାରିବେ ଏକାଥର ଗୋଟେ 20 କିଲୋମିଟର ରୋଡ୍ ଥିବା ଠିକ୍? ଆପଣ ବା ଆଇଆର୍ସି ଭିଲେଜରେ ରୋଡ୍ ନାହିଁ, ଆପଣ ଏତେ କାହିଁକି ମାନେ ବାହାସ୍ଫୋଟ ମାରୁଛନ୍ତି? ଆପଣଙ୍କ ଆଇଆର୍ସି ଭିଲେଜ୍ ପାଣିରେ ବୁଡ଼ି ଯାଉଛି, ଆପଣଙ୍କ ଯୋଉ ମେନ୍ ଆଚାର୍ଯ୍ୟ ଦେଖୁଛନ୍ତି ଯଦି ସେ ପାଣିରେ ବୁଡ଼ି ଯାଉଛି, 16 ବର୍ଷ ପରେ ବିଜୁ ବାବୁଙ୍କ ସ୍ୱପ୍ନ କ'ଣ 16 ବର୍ଷ ପୂରଣ କରିପାରୁନାହାନ୍ତି? ଆପଣ ଜଣେ ଶିକ୍ଷିତ ପିଲା, ମୁଁ ଆପଣଙ୍କୁ କହୁଛି, ଦେଶ ସ୍ୱାଧୀନ ହେଲା ପରେ କଂଗ୍ରେସ ସରକାର ଆସିଛି ସତ, କିନ୍ତୁ ଦେଶର ଭୌଗୋଳିକ କଥା ଥରେ ଚିନ୍ତା କର, ମାନସିକ ସ୍ତରରେ ଭାବ ଦେଶର କଣ ପରିସ୍ଥିତି ଥିଲା, ଦେଶର ଉନ୍ନତି ହେଇନି, ଦେଶର ଉନ୍ନତି ହେଇନି, ଆପଣ ଭାବନ୍ତୁ ଆପଣଙ୍କୁ ମୁଁ ଗୋଟେ କଥା କହିବି, ଚିନ୍ମୟ ଇ ଗୋଟିଏ ଅସ୍ତ୍ର ଅଣ୍ଡା ମାଡ଼ ଯୋଉଥିରେ କି ସମସ୍ୟାର ସମାଧାନ ହବ, ବେକାରୀ ସମସ୍ୟା କଥା ଆପଣ ଯୋଉ ସମସ୍ୟା କଥା କହିଲେ, ଯୋଉ ସରକାର ଆପଣ କହୁଛନ୍ତି ବିଜୁ ଜନତା ଦଳ ସରକାର ଠିକ ଭାବେ ଚାଲି ନାହିଁ, ସମସ୍ୟାର ସମାଧାନ କରୁନାହିଁ, କିନ୍ତୁ ଇଏ କଂଗ୍ରେସ ପାଖରେ ଗୋଟିଏ ଅସ୍ତ୍ର କେବଳ ଅଣ୍ଡା? ଦେଖନ୍ତୁ ଏଇଟା କଂଗ୍ରେସ, ଆପଣ କଂଗ୍ରେସକୁ ଟାଣନ୍ତୁନି, କଂଗ୍ରେସର କର୍ମୀମାନେ ଯୋଉମାନେ କରୁଛନ୍ତି, କଂଗ୍ରେସ ତାକୁ କେବେ ମାନେ ଦଉନି ଯେ କଂଗ୍ରେସ କହୁନି ମାର ବୋଲି, କଂଗ୍ରେସର କର୍ମୀମାନେ କାମ କରୁଛନ୍ତି ଏଇଟା ମୁଁ ମାନୁଛି, କିନ୍ତୁ ମୁଁ ଗୋଟିଏ କଥା କହିବି, ଆଚ୍ଛା ଯଦି ଆମେ ଟୋଟାଲ ରାଜନୀତିକୁ ଭୁଲିଯିବା, ଯୁବଗୋଷ୍ଠୀ ଯୋଉ ପରିସ୍ଥିତି, ଅଣ୍ଡା ନମାରି କ'ଣ ଠେଙ୍ଗାରେ ବାଡ଼େଇଥାନ୍ତେ? ଆଙ୍କୁ ଠେଙ୍ଗା ମାଡ଼ ଦରକାର, ତାହେଲେ ଅଣ୍ଡା ମାଡ଼ ଠିକ୍, ଆଙ୍କୁ ଅଣ୍ଡା ମାଡ଼ ନୁହେଁ, ଗୋବର ଖୋପାଡ଼ିବା ଦରକାର ଆଙ୍କ ମୁହଁକୁ, ମାନେ ଓଡ଼ିଆରେ ଖରାପ ଭାଷା କହୁଛି, ବିସ୍ତା ଖୋପାଡ଼ିବା ଦରକାର ଆଙ୍କ ମୁହଁକୁ, ଏ ହକ୍ ନାହିଁ ତାଙ୍କର ଓଡ଼ିଶାରେ ରହିବାର। ଯଦି ସସାସ ଅଛି ଓଡ଼ିଶାରେ, ଏତେ ଦିନ ସରକାର ଗଢିଛ, ତାହେଲେ ଚାଲ ରାସ୍ତାରେ, କାହିଁ ଚାଲିବା ନା? ଲୁଲୁ ମହାପାତ୍ର ରଣହୁଙ୍କାର ଦେଲେ, ଆସିଲ ଅଣ୍ଡା ମାରିବାକୁ, ସାହସ ନାହିଁ ତମର? ସାହସ ସୁରକ୍ଷା କଡାକଡି କରାଯିବା ଦରକାର, ଛାତ୍ର ନେତା ଯୁବ ନେତା କଂଗ୍ରେସର ଏବେ ତାତି ଗଲେଣି, ଏବେ ଅଣ୍ଡା ନୁହେଁ ଠେଙ୍ଗା ମାଡ଼ ମଧ୍ୟ ହବ। ଏ ଚେତାବନୀ ମଧ୍ୟ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ପୂର୍ବରୁ ଦେଇସାରିଛନ୍ତି ଏବଂ ପୁରା ଚ୍ୟାଲେଞ୍ଜ ମଧ୍ୟ କରିସାରିଛନ୍ତି, ଯେତେବେଳେ ପ୍ରତାପ ଦେବ କହିଲେ ଯେ ଆପଣମାନେ ଯଦି ଅଣ୍ଡା ମାଡ଼ କରୁଛନ୍ତି, ବିଜୁ ଜନତା ଦଳ ବି ଜାଣିଛି ଅଣ୍ଡା ମାଡ଼ କରିବା। ଏଇ ଯୋଉ ଚ୍ୟାଲେଞ୍ଜକୁ ସିଧାସଳଖ ଚ୍ୟାଲେଞ୍ଜ କରିଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, କହିଥିଲେ ଯେ ମୁଁ ଅଞ୍ଚଳ ପରିଦର୍ଶନ କରିବି, କୋଉ ବିଜୁ ଜନତା ଦଳର ନେତାଙ୍କର ସାହସ ଅଛି ସେ ମୋ ଗାଡ଼ିକୁ ଅଣ୍ଡା ମାଡ଼ କରୁ? ଆଜ୍ଞା ମୁଁ ଏ ଯାଏ କହି ରଖିବାକୁ ଚାହୁଁଛି, ବିଗତ କିଛି ଦିନ ତଳେ ଛତ୍ରପୁରରେ ମାନ୍ୟବର ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡା ମାଡ଼ ହେଲା, ତାର ଭିଡ଼ିଓ ଫୁଟେଜ୍ ଦେଖନ୍ତୁ, କେତେଜଣ ତାର ଯୁବକ ଥିଲେ, କେତେଜଣ ଛାତ୍ର ଥିଲେ, ସମସ୍ତଙ୍କୁ ଭଡ଼ାଟିଆ ହିସାବରେ ଅଣାଯାଇ ମଦ୍ୟପାନ କରାଇ 50 ବର୍ଷ ଉର୍ଦ୍ଧ୍ୱ ବୟସ ଲୋକମାନଙ୍କୁ ଲୋକମାନେ ଅଣ୍ଡା ମାଡ଼ କରୁଛନ୍ତି। ଆପଣ ପ୍ରମାଣିତ କେମିତି କରିବେ ଯେ ସେମାନଙ୍କୁ ଭଡ଼ାରେ ଅଣାଇଥିଲା? ଆଜ୍ଞା ମଦ୍ୟପାନ କରିକି ସେମାନେ ଅଣ୍ଡାମାଡ଼ କରିଥିଲେ ବୋଲି। ତା ସହିତ ଯୋଉ କଥା କହିଲେ ଆଜ୍ଞା, ବିଜୁ ଜନତା ଦଳ କେବେ ହିଂସାରେ ବିଶ୍ୱାସ କରେ ନାହିଁ, ହିଂସାରେ ଯେଉଁମାନେ ବିଶ୍ୱାସ କରନ୍ତି ତାଙ୍କୁ ଓଡ଼ିଶାରେ ଜନସାଧାରଣ ରାମବାବୁ ପରଦିନ ଷ୍ଟେଟମେଣ୍ଟ ଦେଇଛନ୍ତି, ଆପଣଙ୍କର କିଏ କ'ଣ କରୁଥିଲେ ଷ୍ଟେଟମେଣ୍ଟ ଆପଣ ଚାଲିଛି କଟକରେ ଏବେ ଯଦି ଆପଣଙ୍କ ସୁସ୍ଥ ମାନସିକତା ଅଛି, ଆପଣ ବାସ୍ତବିକ ଭାବରେ ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବାକୁ ଚାହୁଁଛନ୍ତି, ତାହେଲେ ବିଧାନସଭା ଭିତରେ ଆପଣ ପ୍ରସଙ୍ଗ ଉଠେଇ ପାରିଥାନ୍ତେ, କିନ୍ତୁ ନା ବିଧାନସଭା ଭିତରେ ଆପଣ ଅଶ୍ଳୀଳ ଭିଡ଼ିଓ ଦେଖିବାରେ ବ୍ୟସ୍ତ ରହିବେ, ଏହାଙ୍କର ବିଧାୟକ ମାନେ ଅଶ୍ଳୀଳ ଭିଡ଼ିଓ ଦେଖିବାରେ ବ୍ୟସ୍ତ ରହିବେ, କିନ୍ତୁ ବାସ୍ତବିକ ପ୍ରସଙ୍ଗ ବିଧାନସଭା ଉଠିବ ନାହିଁ। ଆପଣଙ୍କର ବି ନେତା ଦେଖୁଛନ୍ତି, ଯାହା ଆପଣଙ୍କ ସରକାର ଯେହେତୁ ଚାଲୁଛି, ଆପଣ ଆମମାନଙ୍କୁ ଖାଲି ରାସ୍ତାରେ ପକାନ୍ତିନି, ଆପଣଙ୍କର ଭିଡ଼ିଓ ଆସୁଛି, ଆପଣ ଗଣମାଧ୍ୟମକୁ କିଣିଦେଲେଣି, ଆମେ ବିକ୍ରି ହବା ଲୋକ ନୁହଁ। ଠାକୁର ବାବୁ, ଏଠି ପ୍ରଶ୍ନ ଉଠୁଛି, ଲଢେଇ ଜୋରଦାର ଆରମ୍ଭ ହେଇଯାଇଛି, ଗୋଟେ ପ୍ରକାର ରେଜଲ୍ଟ ମିଳିପାରେ ଯଦିଓ ଜାତୀୟ କଂଗ୍ରେସକୁ, ଏବଂ ଅନ୍ୟପଟେ ବିଜୁ ଜନତା ଦଳର କ୍ରେଜ୍ ଧୀରେ ଧୀରେ ମଧ୍ୟ କମିବାରେ ଲାଗିଛି। ଏକଥା ଏଇଥିପାଇଁ କୁହାଯାଉଛି ଯେ ଯେଉଁଭଳି ଭାବେ କିଛି ଅଞ୍ଚଳରେ ସ୍ୱତଃପ୍ରଭୁତ ଭାବେ ସାଧାରଣ ଜନତା ଯେଉଁମାନେ ରାସନ କାର୍ଡ଼ରୁ ବ୍ୟାହତ ହେଇଛନ୍ତି ଏବଂ ରାସନ କାର୍ଡ଼ରେ ସମ୍ପୃକ୍ତ ନାହାନ୍ତି ଏବଂ ରାସନ କାର୍ଡ଼ରୁ ଦୂରେଇ ଯାଇଛନ୍ତି, ସେମାନେ ମଧ୍ୟ ଏ ଅସନ୍ତୋଷର ପରିପ୍ରକାଶ କରୁଛନ୍ତି। ଅନ୍ୟପଟେ ଛାତ୍ର କଂଗ୍ରେସ ଏହାକୁ ନେଇକି ରାଜନୀତି କରୁଛି ଏବଂ କଂଗ୍ରେସର କିଛି ନେତା ମଧ୍ୟ ଏହାକୁ ଭରପୁର ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା ଚଳାଇଛନ୍ତି। ୟାରି ଭିତରେ ଭାରତୀୟ ଜନତା ପାର୍ଟିର କ'ଣ ଷ୍ଟ୍ରାଟେଜି ଅଛି, ଯେଉଁ ଷ୍ଟ୍ରାଟେଜିକୁ ନେଇକି ଆଗକୁ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହବ? ଏଇଟା ନିଶ୍ଚିତ ଭାବେ ବହୁତ ବଡ଼ ସରକାରଙ୍କର ବିଫଳତା,
ଯେ ଯେଉଁଭଳି ଭାବେ ତନିକ ତନିକ କରିକି ଗାଁ ଗହଳିର ଲୋକଙ୍କ ସହିତ ଖେଳିବା କଥା ନୁହେଁ, ଭାଇ ଭାଇ ସହିତ ଖେଳିବା କଥା ନୁହେଁ, ପଡ଼ିଶା ଲୋକ ସହିତ ଘର ନିଜ ଆଉ ଜଣେ ପଡ଼ିଶା ଲୋକଙ୍କ ସହିତ ଖେଳିବା କଥା ନୁହେଁ, କାହିଁକି ନା ଜଣେ ଗରିବକୁ ଆଇନ ଯେତେବେଳେ ପ୍ରଣୀତ ଆଇନ ଯେତେବେଳେ ହେଇଗଲା ସମସ୍ତଙ୍କୁ ଖାଦ୍ୟ ମିଳିବ ସେତେବେଳେ ଜଣେ କାର୍ଡ଼ ପାଇଁ ଆଉ ଜଣେ କାର୍ଡ଼ ପାଇବନି, ଏଇଟା ଗୋଟେ ବାଲାନ୍ସ କଥା ନୁହେଁ। ଗାଁ ଗହଳିରେ ଏଇଟା ଲୋକ ପଡ଼ିଶା ଘର ନିଜ ଘର ଭାଇ ଭାଇ ଭିତରେ ଗରିବ ଲୋକଙ୍କ ଭିତରେ ବାଲାନ୍ସ ହେଇପାରିବନି। ମାନେ ଏଇଟା ଆପଣ ଗାଁକୁ ଗଲେ ଆପଣ ଜାଣିପାରିବେ, ମୁଁ ତ ଗାଁରେ ଜାଣୁଛୁ, ଏଇଟା ଗୋଟେ ବିଭାଜନର ମାନସିକତା ରହୁଛି। ଆପଣ ପୁଣି ତିତକାର ମରାଉଛୁ, ତୁ ବିଜେଡ଼ିକି ଭୋଟ ଦେଇନଥିଲୁ ସେଥିପାଇଁ ତୋର ହେଇନି, ଏଇଟା ଗୋଟେ ତଳକୁ ଆଜ୍ଞା ବହୁତ କଟୁ କଥା ରକମ ତଳେ ଆଜି ଗାଁରେ ବଜାର ଛକରେ ଗଣ୍ଡାରେ ଆପଣ ଏଇଟା ପାଇବେ ଆଜ୍ଞା ଖବର। ବଡ଼ ଦୁଃଖର କଥା, ଏଇଟା ସରକାରଙ୍କର ସମ୍ପୂର୍ଣ୍ଣ ବିଫଳତା ହେଇଛି, ମାନେ ଅପାରଗତାଟା ସାମ୍ନାକୁ ଆସିଛି, ଏଇଟା ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଇଭିନ୍ ଏତିକିରେ ରହିଲାନି, କଟକର ମେୟର ଆଜି ଖଇରାସିମୁଳାରେ, ବାଲେଶ୍ୱରରେ, ଭଦ୍ରକରେ, ଯାଜପୁରରେ ଅନେକ ଅନେକ ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ ମଧ୍ୟ ରଖିଛନ୍ତି। ମନା କରନି, ନଅଟା ପଏଣ୍ଟ ଅଛି ଯୋଉଟା ସ୍ପେଡି କାର୍ଡର ପଡି କାର୍ଡ ହବା ପାଇଁ ନଅଟା ବିଷୟ ଅଛି। ଗରିବ ଲୋକ ଯୋଉ ନିର୍ବାଚନ ନିର୍ବାଚିତ ଲୋକ ଗରିବ ଅଛି, ନଅଟା ପଏଣ୍ଟ ଭିତରେ ଆସୁଛି, ପାଞ୍ଚ ବର୍ଷ ପରେ ସେ ଗରିବ ଅଛି ଆଜ୍ଞା, ଯିଏ ଲୋକ ନିର୍ବାଚିତ ହେଇଛି ଗରିବ ଅଛି ତାକୁ ମିଳିବା ଦରକାର। କିନ୍ତୁ ଯୋଉ ଲୋକ ପାଖରେ ନଅଟା ପଏଣ୍ଟ ଗ୍ରହଣ କରୁନି, କ୍ଷମତାର ଅପବ୍ୟବହାର କରୁଛି, ତାକୁ ଲୋକ ଜାଣିବା ଦରକାର। ଭାରତୀୟ ଜନତା ପାର୍ଟି କଣ ପ୍ରୟାସ କରୁଛି? ଦେଖନ୍ତୁ, ମୁଁ କହିବାକୁ ଚାହେଁ ଯେ ସୁପ୍ରିମକୋର୍ଟ ଶୁଣନ୍ତୁ, ଆପଣ ସତ୍ୟପାଠ କରୁଛନ୍ତି ଯେ ମୁଁ ଗରିବ, ମୋର ଗାଡି ନାହିଁ, ଘୋଡ଼ା ନାହିଁ, ମତେ ଖାଦ୍ୟ ମିଳୁ, ତ ସେଇ ଲୋକ ପୁଣି ଛଅ ମାସ ପରେ କାହିଁ ଫେରେଇଦେବ କାର୍ଡ? ତାମାନେ ସେ ଛଅ ମାସ ଭିତରେ ଧନୀ, ବର୍ଷ ଭିତରେ ଧନୀ ହେଇଗଲା? ତାମାନେ ଇଏ ହଉଛି ବିଜେଡିର ଗୋଟେ ସୁପର ପଲିସ ଚାଲ ଯେ ଏ ମାଧ୍ୟମରେ ଆମେ କିଛି ଭୋଟ ଭୋଟ ବ୍ୟାଙ୍କ କରିବା ପାଇଁ ପ୍ଲାନିଂ ତାଙ୍କର। ମୁଖ୍ୟମନ୍ତ୍ରୀ କମିଟି କାହିଁ ଆଗରୁ କଲେନି? ଆଜି ଯେତେବେଳେ ରାସ୍ତାରେ ପଡିଗଲା ସେତେବେଳେ କହୁଛନ୍ତି ମୁଖ୍ୟମନ୍ତ୍ରୀ କମିଟି କରିଛନ୍ତି। ଗୋଟିଏ ଗୋଟିଏ ମୁଣ୍ଡ ଯଦି ଗଡ଼େଇ ଦେଇକି ଏ ସରକାର, ଆପଣ ଭାବନ୍ତୁ ଷୋହଳ ବର୍ଷ ଭିତରେ ନବୀନ ବାବୁ କାହାକୁ ଛାଡ଼ିଲେ? ଯିଏ ଆସିଲା ଟିକେ ଉପରେ ଦେଖିଲେ ତାକୁ ହାଣିଦେବେ, ଆଉ ପୁଣି ମୁଁ ଆଗରେ ରହିବି। ନବୀନ ବାବୁ ଏ ଶାସନ ଆଉ ବେଶୀ ଦିନ ନୁହେଁ, ଆଉ ସମୟ ଆସିଗଲାଣି, ଆପଣ ବେଶୀ ଦିନ ନୁହନ୍ତି। ଆମେ କଂଗ୍ରେସ ଦଳ ଭଳି, ପାଞ୍ଚଟି ଲିଡରଙ୍କ ଇଏକୁ ଆମେ ମାନୁନା, ଆମେ କେବଳ ବିଜୁ ଜନତା ଦଳ, କେବଳ ନବୀନ ପଟ୍ଟନାୟକ ଶିଳ୍ପ ବିକି ଦେଲେ, ଆପଣ ଆପଣ ବିକି ଦେଲେଣି ସବୁ, ଆଉ ରଖିନାହାନ୍ତି ଓଡ଼ିଶାରେ? ଆପଣଙ୍କ କୋଣାର୍କ ଟିଭି କମ୍ପାନୀ, ଝୋଟ ମିଲ୍ କଣ ରଖିଛନ୍ତି? ଆପଣ ଦେଖନ୍ତୁ, ଟୁ ଜି ସ୍କିମ୍ ରେ କିଏ ଥିଲା? ଟୁ ଜି ସ୍କିମ୍ ରେ କିଏ ଥିଲା? ଆପଣ ଜାଣିନାହାନ୍ତି ବୋଧେ ଟୁ ଜି ସ୍କିମ୍ ରେ? ଆପଣ ଯୋଉ କଥାଟା କହିଲେ, ଟୁ ଜି ସ୍କାମ୍ ରେ କିଏ ଥିଲା ତା ଆପଣ ଯୋଉ କହୁଛନ୍ତି, ଭୁଲ କହୁଛନ୍ତି। କଂଗ୍ରେସ ଥିଲା କି କୋଉ ଦଳ ଥିଲା ଆପଣ ଜାଣିବା ଦରକାର। ଓକେ, ରକ୍ତ ଗରମ ପବିତ୍ର ବାବୁ, ଏବେ ଛାତ୍ର ନେତା ଏବଂ କଂଗ୍ରେସ ନେତାଙ୍କ ରକ୍ତ ଗରମ ହେଇଯାଇଛି, ଏବଂ ବିଜୁ ଜନତା ଦଳ ନେତା ବୋଧୁଏ ବାହାରକୁ ବାହାରିବା ଭାରି କଷ୍ଟକର ବେପାର। କାଲି ଯାଇପାରୁନାହାନ୍ତି, ଲୁଚୁଛନ୍ତି ରାସ୍ତାରେ, ଘରୁ ଯାଇ ବାହାରି ପାରୁନାହାନ୍ତି। ପବିତ୍ର ବାବୁ, ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ନେତା ହେଲା ନବୀନ ବାବୁ, ଆଜି ବିଜୁ ଜନତା ଦଳର ନେତା ହେଲା ବିଧାୟକ। ଆମେ ତ ସେଇ କଥା ଗାଁ ଗହଳିରେ କହୁଛୁ, ଯଦି ଗରିବ ଲୋକର କାର୍ଡ କଟିଛି, ନବୀନ ପଟ୍ଟନାୟକ ପାଇଁ କାର୍ଡ କଟିଛି, ତାଙ୍କ କଥାରେ ମୁଁ କହୁଛି, ଯୋଉ ପୌର ଇଲେକ୍ସନ ହେଲା ଆପଣଙ୍କର କେଉଁଝରରେ, ଆପଣ ପୌର ଇଲେକ୍ସନ କେତେ ଜଣ ନବୀନ ବାବୁଙ୍କୁ ସମର୍ଥନ ଦେଲେ ଆଉ କେତେ ଜଣ ରହିଲେ ଆପଣ ଜାଣିଥିବେ? କେତେ ନବୀନ ବାବୁ ମାନୁଛନ୍ତି? କେତେ ଆପଣଙ୍କର ବଡ଼ ବଡ଼ ନେତା ବା ବିରୋଧ କଲେଣି ଏବେ? ମଇଁଷି ପାଳିକି ନେତା ହେଇଛନ୍ତି ଆପଣଙ୍କ ନେତା, ଯେ ମଇଁଷି ପାଳିକି ଆଜି କୋଟି କୋଟି ଟଙ୍କାର ମାଲିକ ହେଇଛି, ସେ ନେତା ବିଷୟରେ ଆପଣ ଜାଣିଥିବେ? ଅନ୍ୟ କଥା କାହିଁକି କାଲି ବାହାରିଛି? ଓକେ, ଗୋଟେ କଥା ମୁଁ କହିବାକୁ, ଚିନ୍ମୟ ବାବୁ ଯୋଉ କଥା କହିଲେ, ଯଦି ଯୋଉ ଇଲେକ୍ସନ ଯଦି ଆମର ଇଏ ହେଲା ଠିକ ଅଛି, ବର୍ତ୍ତମାନ ସମୟରେ ମଧ୍ୟ ଭୁବନେଶ୍ୱର ମହାନଗର ନିଗମରେ ବର୍ତ୍ତମାନ 17 ୱାର୍ଡ ବାଇ ଇଲେକ୍ସନ ଚାଲିଛି, ବର୍ତ୍ତମାନ ଚମ୍ପୁଆରେ ବାଇ ଇଲେକ୍ସନ ଚାଲିଛି, ବର୍ତ୍ତମାନ ବାଲିଗୁଡ଼ାରେ ବାଇ ଇଲେକ୍ସନ ଚାଲିଛି, ଠିକ ଅଛି, ବର୍ତ୍ତମାନ ଆଉ ଆଉ ଅଳ୍ପ ଦିନ ସମୟ ଅଛି, ତାପରେ ରେଜଲ୍ଟ ଆସିଲା ପରେ ଜଣାଜଣି ହେଇଯିବ କାହାର କେତେ ଇଏ ହେଉଛି, ଜଣାଜଣି ହେଇଯିବ। ସିଏ ନିଜେ ଆସି ମିଡିଆରେ କହିଲେ ନବୀନ ବାବୁ ଠିଆ ହେଲେ ଜାଗା ହାରିଯିବେ, ସେ ଜାଗାରେ ଆପଣ ଆମ ରାଜନୀତି ଶିଖାନ୍ତୁନି। ଆପଣ ଶୁଣନ୍ତୁ,
आज प्रसंग एक छोट ब्रेक र ब्रेक पर स्वागत आम आलोचना करुछंती अंडा आतंक बीजेडी भयभीत जीवाई चाहिए ठाकुर बाबू आपण जे छात्र नेता एवं कांग्रेस नेता एवं तातीवा आरंभ करदे बीजेडी नेता भयभीत हेले लुचि लुचि जीवाई पड़ू मंत्री मानू विभिन्न कार्यक्रम को तेले बर्तमान कांग्रेस ये गोटे बड़ प्रसंग पलटिगला राशन कार्ड प्रसंग और अंडा माड़ प्रसंग तेरे भारतीय जनता पार्टी क्यों प्रसंग अच्छी जो प्रसंग को नहीं भारतीय जनता पार्टी आग को चर्चा को आसब भारतीय जनता पार्टी युव नेता छात्र नेता रक्त केबे गरम हम विजु जनता दल सरकार आज्ञा आम लोक भितर अच्छु लोक जेहेतु थंडार अच्छा आम कहीं गरम हम ने कहतु आज्ञा प्रसंग तो लोकंर लोकों प्रसंग कि ना लोकंर पड़ी गार्ड लोकंर छात्र मैंने 48,000 पिला 100 टाँ दे निजुक्ति मेला पाइले आज चाकरी पा ना लोक आज दादन खटे को जाए लोक गरम कहीं लोक आज तरफ गरम होती आज लोक आम तो कही आसचु शुक्लाटे ये कहते आम 117 पाइलु लोक तो लोक दे आज से लोक घटनाटा को बाबू अनेक ठाकुर बाबू अनेक प्रसंग अच्छे जनता दल रेता कहते आम भोट पाइ आप कह दरकार ना चंपुआर आम भोट पाइबु आज से भोट पाइबु गरम करवा भोट बैंक नवा राजनीति करवा काम भारतीय जनता पार्टी भारतीय जनता पार्टी काम लोक सामने सरकार विपक्ष थंडार बस कारण मुझे बुझी पार थंडार कौटे अच्छु आम आपने देखु ना केन्द्र सरकार को मंत्री आसी राज्य राजनीतिर परिभाषा बदली राजनीतिर भाषा बदली राजनीतिर आचरण बदली राजनीतिर व्यवहार बदली गांधी को सी कांग्रेस भूली गला गांधी महात्मा गांधी का उठे देवता जातीय पिता को नमस्कार कर ठाकुर बाबू कहे अनेक प्रसंग आसा चाषी मृत्यु ठार आरंभ कर शिशु मृत्यु पर्यंत राशन कार्ड इश्यू पर्यंत खड़ी इश्यू पर्यंत ये तमाम इश्यू जिते आप आपण लोकंकु केवल गणमाध्यम सामना रे समालोचना कले बिजु जनता दल सरकार को अन्य छोड़ा राजनीतिक बैतरणी पार हवापाई राजनीति करिवा पाई भारतीय जनता पार्टी साधारण जनता को भितर निया लगे पाला ना एबे भी बिजु जनता दल रो लोकप्रिय मुख्यमंत्री लोकप्रिय भावे पुलिस बलु जनता दल मुख्यमंत्री अच्छा मुख्यमंत्री केबे भी पुलिस बल विजु बाबू नथिले ओडिशार मुख्यमंत्री नुहंती से 35% लोकंकर मुख्यमंत्री से विजु जनता दल मुख्यमंत्री से अयोग्य मुख्यमंत्री से आज आज मुख्यमंत्री पाकिस्तान रे नरेंद्र आज पाकिस्तान रे ओले की नरेंद्र मोदी देखे देले लाहौर रे कौन कहते आज्ञा राजनीतिर भाषा बदली पठान आक्रमण देखे नुहे बृहत धरण राजनीति पाकिस्तान सहित संपर्क स्थापन भारत राजनीति महाभारत को परीक्षे रामायण को परीक्षे
ଉନ୍ନତ ପବିତ୍ର ରାଜନୀତି ଶିଖେଇଛନ୍ତି। ତାହେଲେ ରାମାୟଣ କଥା କହୁଛନ୍ତି, ଇଏ କଣ ମାନେ ବିଭୀଷଣ ହେଇଗଲେ ଆପଣଙ୍କ ପାଇଁ ମୋର ପ୍ରଶ୍ନ? ଆପଣ ସେ କଥା ନୁହେଁ, ଆପଣ ବିଚାର ଆଜି ଆପଣଙ୍କ ସାମ୍ନାରେ ଆପଣ ଯୋଉ କଥା କହିଛନ୍ତି ସେଇ କଥା ମୁଁ ଆପଣଙ୍କୁ କହୁଛି। ଆଜି ଆମେ ବିକାଶର ଯୋଉଠି ଯୋଉ ନବୀନ ବାବୁ ଆଜି କହିଲେ ବିକାଶର ଧାରା ଆମେ ଲୋକଙ୍କ ପାଖକୁ ନେଇ ଓଡ଼ିଶାର ବିକାଶ ହେଉଛି ନା ବିକାଶକୁ କେନ୍ଦ୍ର ସରକାର ବିକାଶକୁ କେନ୍ଦ୍ର ସରକାର ରେଳ ମାଧ୍ୟମରେ ପଇସା ଦେଇଛନ୍ତି ଯେତିକି କଂଗ୍ରେସ ଦେଇଥିଲେ ଯାଇକି ହବ ବିକାଶ ଓଡ଼ିଶାର ଲୋକଙ୍କର। ଆମେ କେବଳ ପ୍ରେସ ମିଟ୍ କଲେ ଆପଣଙ୍କ କଥା କହୁଛନ୍ତି। ଆଜି ଆପଣ କୁହନ୍ତୁ ଆମେ ଥାନା ଆଗରେ ଗଜବାଇ ଘଟଣାକୁ ନେଇକି ଗଲୁ ନା ନାହିଁ? ଆଜି ସାରଥୀ ବାବାଙ୍କ ଯୋଉ ଟ୍ରେସନ ଦଉଥିଲେ ତାହେଲେ ଲୋକ ଆଜି ଆଜି ଲୋକ ଆପଣ ପ୍ରତ୍ୟେକ ବ୍ଲକରେ ଆଜି ଆନ୍ଦୋଳନ ହେଇଛି ଭାରତୀୟ ଜନତା ପାର୍ଟି ପଛରେ ଲୋକ କାହିଁକି ଆସୁନା? ଚାଷୀ ମୃତ୍ୟୁକୁ ନେଇକି ଆମେ ଚାଷୀ ପ୍ରତ୍ୟେକ ବ୍ଲକକୁ ଗଲୁ ଆଜି ଆପଣ ଗଣମାଧ୍ୟମ ଦେଖେଇଛନ୍ତି ଦେଖେଇଛନ୍ତି ନା ନାହିଁ? ଚାଷୀ ମୃତ୍ୟୁକୁ ନେଇକି ଆପଣ ମରୁଡ଼ିକୁ ନେଇକି ଆପଣ ସବୁ ଜିନିଷକୁ ନେଇ କିନ୍ତୁ ପ୍ରସଙ୍ଗ ଆପଣ ଭୁଲି ଯାଇଛନ୍ତି। ଆମେ ରାଜଭବନକୁ ଯାଇଛୁ ବିଧାନସଭାରେ ବୈଠକ। ଠାକୁର ବାବୁ ଆଉ ଚାଷୀ ମୃତ୍ୟୁ ପ୍ରସଙ୍ଗ ନାହିଁ, ଆଉ ଶିଶୁ ମୃତ୍ୟୁ ପ୍ରସଙ୍ଗ ନାହିଁ, ଏବେ ରାସନ କାଢ଼ୁଛୁ। ଆପଣ ପ୍ରସଙ୍ଗ ଭୁଲି ଯାଇଛନ୍ତି, ପ୍ରସଙ୍ଗକୁ ନିର୍ଯାତ ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ ଆପଣ ସେ ପ୍ରୟାସ କରିନାହାନ୍ତି। ଯେତେବେଳେ ନୂଆ ନୂଆ ଇସ୍ୟୁ ଆସେ ଭାରତୀୟ ଜନତା ପାର୍ଟି ସେ ଇସ୍ୟୁକୁ ଆଣେ ଏବଂ ଗଣମାଧ୍ୟମ ସାମ୍ନାରେ ସରକାରକୁ ସମାଲୋଚନା କରେ, ଏକଥାକୁ ଅସ୍ୱୀକାର କରାଯାଉନି। ରାସନ କାର୍ଡରେ ସାଧାରଣ ଲୋକ ଘରୁ ବାହାରିକି ଆସିଛନ୍ତି, ରାସନ ପଇସା ମଧ୍ୟ ମାଂସ ଦେଇକି ଭୋଟ କରୁଛି, ଆପଣ ଭୋଟ ଗଣୁନାହାନ୍ତି, ଲାଷ୍ଟ ଟାଇମ୍ ଭୋଟ ଗଣୁନାହାନ୍ତି, ଧୈର୍ଯ୍ୟ ରହୁନି। କେନ୍ଦ୍ର ସରକାର ଥିଲା, ଆପଣ କେତେ ମଦମାଂସ ଦେଇକି ଆପଣ ଭୋଟ କିଣିଥିଲେ? ଆପଣ ସେ କଥା କୁହନ୍ତୁ, ଆପଣଙ୍କ ତ କେନ୍ଦ୍ର ଦଶ ବର୍ଷ ସରକାର ଥିଲା, ଆପଣ କେତେ ଟଙ୍କା ଦେଇ ଭୋଟ କିଣିଥିଲେ ଆପଣ କୁହନ୍ତୁ? ଆପଣଙ୍କୁ ଲଜ୍ଜା ଲାଗିବା ଦରକାର, ଏତେ ବଡ ଭାଷଣ କାହିଁ ମାରୁଛି କେନ୍ଦ୍ର କେନ୍ଦ୍ର ବିଷୟରେ? ଆପଣ ଦଳ କୋଉଠି ଜାଣିପାରିଲେ? ଆପଣ ଘର ଭିତରେ କାନ୍ଦନ୍ତି, ଆପଣ ବାହାର କଥା କାହିଁ କହୁଛନ୍ତି? ଆମର ଆଞ୍ଚଳିକ ଦଳ ମଧ୍ୟ ଆମ ପାଇଁ ଯେତିକି ଏମ୍ପି ଅଛି, ଆପଣ ନ୍ୟାସନାଲ ପାର୍ଟି ହୋଇ ବୋଧେ ଆପଣ ତା ଡବଲ ଏମ୍ପି ନାହାନ୍ତି, ସେୟାକୁ ଡରେଇ ସବୁ ଦୁର୍ନୀତି କରୁଛନ୍ତି, ରାଜ୍ୟସଭାକୁ ଡରେଇକି ସବୁ ଦୁର୍ନୀତି କରୁଛନ୍ତି। ଆଜ୍ଞା ଆପଣ ଯାହା କରୁଛନ୍ତି ଆପଣ କରୁଛନ୍ତି, ସରକାର ପାୱାର ରେ ଅଛି, ଆଜି କଂଗ୍ରେସ ବିଜୁ ଜନତା ଦଳ ସରକାର ପାୱାର ରେ ଅଛି ଏବଂ ଆପଣ ଗରମ ହଉଛନ୍ତି, ଆଗକୁ ଆହୁରି ଗରମ ହେବେ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେବେ, କିନ୍ତୁ କଥା ଉଡୁଛି ଏଥିରୁ ଆପଣଙ୍କୁ ଫାଇଦା ମିଳିବ କି? ନିଶ୍ଚିନ୍ତ ଲୋକଙ୍କ ଭିତରେ ରକ୍ତ ତାତିଲେ ଜାତୀୟ କଂଗ୍ରେସକୁ ଭୋଟ ଆସିବ କି? ଦେଖନ୍ତୁ, ଯୁବକ ଯୋଉ ମାନେ ଆମର ସମ୍ବିଧାନ କହୁଛି ଯେ ଯୁବକମାନେ ଦେଶର ଭବିଷ୍ୟତ, ଆମେ ଯୁବକମାନଙ୍କୁ ଆଉ ଛାତ୍ରମାନଙ୍କୁ ନେଇକି ଚାଲୁଛୁ। ଯଦି ଆମ ପାଖରେ ଯୁବକ ଅଛନ୍ତି, ଛାତ୍ର ଅଛନ୍ତି, ଭାରତ ରତ୍ନ କୃଷକ ଅଛନ୍ତି, ତ ଆମକୁ ଇଏ ବିଜେଡ଼ି ସରକାର କ'ଣ ବିଜେପି ଆମକୁ କାହାକୁ ଭୟ ନାହିଁ? ଆମେ ଏତେ ଦିନ ସରକାର ଗଢ଼ିଥିଲୁ, ଆମର ନିହାତି ସପୋର୍ଟ ଅଛି, ଆମେ କେନ୍ଦ୍ରୀୟ ଦଳ, ଆମର ସବୁ ଗାଁରେ କିଛି ନିଜ ପର୍ସନାଲ ଭୋଟ ଅଛି, ଆଙ୍କର ନିଜସ୍ୱ ଭୋଟ ନାହିଁ, ଏମାନେ ଭୋଟ ପାଇବା ପାଇଁ ଏମାନେ ଶୁଣନ୍ତୁ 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 ବିଜୁ ଜନତା ଦଳ କେମିତି ଅଛି ମୁଁ କହୁଛି, ଆପଣ ଯେତେ ସବୁ ସ୍କିମ୍ କରିଛନ୍ତି କେନ୍ଦ୍ରରୁ ପଇସା ଆସିକି କଂଗ୍ରେସ ସମୟରେ, ଆପଣ ଓଡ଼ିଶାରେ ନବୀନ ବାବୁଙ୍କ ନାଁରେ ସବୁ ବିଜୁ ବାବୁ ଯୋଜନା, ବିଜୁ ବାବୁ ଏ ଯୋଜନା, ଆଚ୍ଛା ଆଜ୍ଞା ଆପଣ ମୋତେ କହିବେ ଯେ ଓଡ଼ିଶାରେ ବିଜୁ ବାବୁଙ୍କର ସ୍ୱପ୍ନ ଏମାନେ କେବେ ସାକାର କରିବେ? ବିଜୁ ବାବୁଙ୍କ ନାଁ କହିକି ତ ଭୋଟ ନେଇଗଲେ, ଷୋହଳ ବର୍ଷ ଭିତରେ ସାକାର ହେଲା ନା ଆହୁରି ଶହେ ବର୍ଷ ସ୍ୱପ୍ନ ଦେଖିବେ? ନା ଏ ଗରିବ ଲୋକ ମାନେ ଯୋଉ କୁହନ୍ତି ଆମର ଗରିବ ଓଡ଼ିଆ ୱାର୍ଡରେ ଗରିବ ସ୍ତ୍ରୀ ଲୋକ ସମିତଙ୍କର ସେ ଆପଣ ସେୟା ଭାବୁଛନ୍ତି ଗରିବ ରାଜ୍ୟ କରି ସବୁଦିନ ରଖୁଥିବେ ଆଉ ଭୋଟ ସବୁଦିନ ଖାଉଥିବେ? ଗାନ୍ଧୀଜୀ 50 ବର୍ଷ 60 ବର୍ଷ ପରେ ଆସି ଦେଖନ୍ତୁନି ଥିବେ ତାଙ୍କୁ ପଚାରିବେ 1946 ରେ 1947 ରେ ଦେଶର ପରିସ୍ଥିତି କଣ ଥିଲା, ଏବେ ଦେଶର ପରିସ୍ଥିତି କଣ ହେଇଛି, କଂଗ୍ରେସ ସମୟରେ କଣ ହେଇଛି? ଓକେ ପବିତ୍ର ପବିତ୍ର ମୁଁ ଆପଣଙ୍କୁ ଆପଣ ବିକିଦେଲେ କୋଣାର୍କ ବିକିଦେଲେ ଝୋଟ ମିଲ୍ ବିକିଦେଲେ ପ୍ଲାଣ୍ଟ ଚାଲୁନି ଧାରା
ललाटेन्दु विद्याधर महापात्र तयारी करिसेंदे अंडामाडर धारा इतिपाई राज्यर प्रति युवक कथा आपण जो कथा कहते प्रति युवक भितर रक्त गरम होती छात्र भितर रक्त गरम होती साधारण जनता भी गरम होती जो मैंने राशन कार्ड रु निवृत्त अच्छा जो मैंने राशन कार्ड रु वंचित अच्छा तेब प्रश्न उठू जे जातीय कांग्रेस तथा राज्य कांग्रेस रे आपणकर अनेक नेता अच्छा जो मैंने एवं ललाटेन्दु विद्याधर महापात्र यही कार्य को समालोचना करोध कर तेज धारा जातीय कांग्रेस धारा को किए आग को नब ललाटेन्दु विद्याधर महापात्र ना प्रसाद हरिचंदन ये प्रश्न हूँ एकदम सीधा सड़क किए नब देख लुलु गरम करेबे प्रसाद प्रॉफिट ने आइदर प्रसाद मध्य ए अंडामाड़ में सामिल है प्रसाद अंडामाड़ को विरोध करपटे अनेपटे लुलु महापात्र कहते आग को आहरी अंडामाड़ हम ये निश्चिंत देखते जेहेतु आपको कांग्रेस दल ना दिगला हो आम कांग्रेस दल युवक आ छात्र मैंने मार्ग आम समर्थन जेहेतु लुलु भाई समर्थन सदा बेले युवक और छात्र अच्छी आ लुलु भाई केबे भी से समर्थन हटेबे मोर यह दृढ़ विश्वास आमर युव नेता युव सभापति चिनु चौधरी भी बहुत बड़ सपोर्ट रही तो मोर दृष्टि प्रसाद बाबू सपोर्ट देवे नदे सी तो अलग कथा कांग्रेस दल आपको समर्थन दौनी सी अलग कथा किंतु लुलु भाई द्वारा मुझुच ओडिशा समस्त युवक और छात्र लुलु भाई इंगित चलिए लुलु भाई समर्थन थिला जाके ओडिशा रे जहां लुलु भाई कहे मुझे आज खोला आह्वान दूँ लुलु भाई मत कहे मुझे जीवन देदेवी आसा समस्त युवक पचर अच्छा सबकि प्रस्तुत अच्छा ओके से पूर्ण मात्रा देखा दे कांग्रेस दल मत एकजुट ना से निज निज एजेंडा चलो संस्था राजनीति लोकप्रियता आने केवल निज ना को हाइलाइट करने मानसिक स्तर से मानसिक स्तर से भावतु मुझे लोक हिसाब से परिचय दिंतु कृषि प्रधान राज्य ठाकुर बाबू आपको प्रतिक्रिया समय नष्ट केवल चिनु भाई पवित्र बाबू आम ओडिशार विकास चिंता करचे कौ नेता कौन कला बड़ कथा नुहे बड़ कथा है वर्तमान ओडिशार उदयमान नेता धर्मेन्द्र प्रधान उदयमान नेता आम लुलु बाबू उदयमान नेता संजय दास वर्मा ये तीन जन को जदि देखा जुव नेता हिसाब से तो युव नेता हिसाब से विकास किए करुच्चे जड़े पेडिकार्ड में भूलभाल कर पेडिकार्ड डिस्ट्रब्यूशन रे वर्तमान आउ जे अंडामाड़ कर आउ जे धर्मेन्द्र प्रधान ओडिशा को विकास करिवारे जते प्रकार शक्ति वर्तमान धर्मेन्द्र प्रधान राज्य सभा बिक्री है जन नवीन बाबू कतरे आपण को ज्वेलर हम कौन कहले कहले आमर केन्द्र आज नवीन सरकार शासन कर विकास अर्थ चुप रहा हाँ ये कथा बीजेपी सदा कहते कारण ठाकुर बाबू गोटे कथा शुणु गोटे समर्थन नहीं समर्थन नाई टोटाल बिक्री संस्था राजनीति ना लुलु महापात्र जहां विकास जानक बाबू समय लुलु बाबू देखु टार्गेट सीधा सड़क कहीं टारगेट सीधा सड़क गोटे ओडिशार विकास युवक मानू रोजगार कौन आज कांग्रेस शासित
ଆଜି କେତେ ବର୍ଷ ଓଡ଼ିଶାରେ ଶାସନ କଲା? ଆଜି କଂଗ୍ରେସ ମାନେ ଦାଦନ ଖଟିବାକୁ ଯାଉଛନ୍ତି। ନବୀନ ବାବୁ 15 ବର୍ଷ ଧରି ଆଜି ଶାସନ କଲେ, ଆଜି ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଦାଦନ କ'ଣ? ଓଡ଼ିଶାରେ ଯେତେ ଖଣି ସମ୍ପଦ ଅଛି, ମାନବ ସମ୍ବଳ ଅଛି, ତାକୁ ସୁବିନିଯୋଗ ନ କରିବ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଭଳି ଯୋଉଭଳି ଏବଂ ସଫଳ ସରକାର ଦେଇ ଆସିଛି, ଓଡ଼ିଶାରେ ମଧ୍ୟ ରୋଜଗାର ଗୋଟେ ପ୍ରଥମ ମୁଦ୍ଦା ଆସୁଛି ଆଗକୁ। ବେରୋଜଗାର ମାନେ ଆଜି ପେଡିକାର୍ଡରେ ସାଧାରଣ ଲୋକ ଆସିଛନ୍ତି ଆଗକୁ। ଭାରତୀୟ ଜନତା ପାର୍ଟି ବେରୋଜଗାର ବିଷୟକୁ ନେଇକି ଆଜି ଆଗକୁ ଓହ୍ଲେଇବ। ଆଉ ପେଡିକାର୍ଡ ସଞ୍ଜୟ ଦାସ ବର୍ମା ଯୋଉ ଭଳିଆ ଭାବେ ବେରୋଜଗାର ଲୋକମାନଙ୍କୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚୁ ନାହିଁ କାହିଁକି? କେବଳ ଗଣମାଧ୍ୟମରେ ବସିବେ, ପ୍ରେସ୍ ମିଟ୍ କରିବେ, ଚର୍ଚ୍ଚା କରିବେ, କିନ୍ତୁ ସାଧାରଣ ଜନତାଙ୍କ ପାଖରେ ପ୍ରସଙ୍ଗ ପହଞ୍ଚିବ? ସାଧାରଣ ସ୍ପଷ୍ଟ ଭାବେ ଦେଖିଲେ ସେମାନେ ବିଜେଡିର ନୀତି ନିୟମ ଏବଂ ଯୋଉ ପଲିସି ଅଛି ସେଥିରେ ଖୁସି ଅଛନ୍ତି ଏବଂ ଏବଂ ଓଡ଼ିଶା ଜନସାଧାରଣ କେମିତି ଆଗକୁ ଯିବ, ଓଡ଼ିଶାର ଅର୍ଥନୀତି କେମିତି ଆଗକୁ ଯିବ, ତା ପାଇଁ ମଧ୍ୟ ଓଡ଼ିଶା ସରକାର, ରାଜ୍ୟ ସରକାର, ବିଜେଡିର ସରକାର ନିଶ୍ଚିତ ଭାବରେ ଚିନ୍ତାଶୀଳ ଅଛି ଏବଂ ଆଗକୁ ଓଡ଼ିଶାର ଅର୍ଥନୀତିକୁ ଆଗକୁ ନେବାକୁ ଚେଷ୍ଟା ମଧ୍ୟ କରିବ। ଓକେ, ଚିନ୍ମୟବାବୁ, ଠାକୁର ବାବା ଟିକେ ଦୟାକରି ସାଇଲେଣ୍ଟ ରହିବେ। ମୁଁ ପବିତ୍ର ବାବୁଙ୍କୁ ଏକଦମ ସିଧାସଳଖ ପ୍ରଶ୍ନ କରିବା ପାଇଁ ଚାହେଁ। ପବିତ୍ର ବାବୁ, ଇଏ ହେଉଛି ବିକାଶ ଯେଉଁଠି ହଜାର ହଜାର ଲକ୍ଷ ଲକ୍ଷ ବେକାରୀ ସୃଷ୍ଟି ହେବେ? ଇଏ ହେଉଛି ବିକାଶ ଯେଉଁଠି 16 ବର୍ଷର ଶାସନ ପରେ ଏଠି 200ରୁ ପାଖାପାଖି ଅଧିକ ଚାଷୀ ମୃତ୍ୟୁବରଣ କରିବେ? ଇଏ ହେଉଛି ବିକାଶ ଆଜି ବି ମେଡିକାଲରେ ପ୍ରତିଦିନ କେଉଁଠି ନା କେଉଁଠି ଶିଶୁ ମୃତ୍ୟୁ ହେବେ? ଇଏ ହେଉଛି ବିକାଶ ରାଜ୍ୟର? ନାଇଁ ଦେଖନ୍ତୁ, ଓଡ଼ିଶାର ଯେଉଁ ଚାଷୀ ଆତ୍ମହତ୍ୟା କଥା କହିଲେ, ଯେଉଁ ମୃତ୍ୟୁବରଣ କଥା କହିଲେ, ସେ ସମୟରେ ଏ କଥାକୁ ଏବେ ବି ଆପଣଙ୍କ ସରକାର ସ୍ୱୀକାର କରିବା ପାଇଁ ନାରାଜ ଯେ ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିବେ? ଚାଷୀ ତ ସବୁବେଳେ ଯେଉଁ ଜାଗା, କେବେ ରେଜଲ୍ଟ ଆସିବ ମୋତେ ଏକଦମ ପଏଣ୍ଟ ଟୁ ପଏଣ୍ଟ ଆନ୍ସର ଦିଅନ୍ତୁ। କେବେ ରିପୋର୍ଟ ଆସିବ ଆଉ କେବେ ବିଜୁ ଜନତା ଦଳର ନେତା କହିବେ ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିବେ? ଦେଖନ୍ତୁ ଆଜ୍ଞା, ବିଗତ ଦିନରେ ଦେଖନ୍ତୁ ଓଡ଼ିଶାର ସରକାର, ସେ କଂଗ୍ରେସର ଗଭର୍ଣ୍ଣମେଣ୍ଟ ଥିଲାବେଳେ ମଧ୍ୟ ବେଷ୍ଟ ଚାଷୀ ମାନେ କୃଷକ ହିସାବରେ, ମାନେ କୃଷି ଉତ୍ପାଦନ ଇଏ ହିସାବରେ ପ୍ରାଇସ୍ ପାଇଥିଲା ଏବଂ ଏନ୍ଡିଏ ସରକାର ଆସିଲା ପରେ ମଧ୍ୟ ପ୍ରାଇସ୍ ପାଇଛି। ସେ ଜାଗାରେ ଏମାନେ ଖାଲି ମିଥ୍ୟା ଆରୋପ ଲଗାଉଛନ୍ତି ଆଜ୍ଞା, ଚାଷୀ ଆତ୍ମହତ୍ୟା କରିବ, ଚାଷୀ ଆତ୍ମହତ୍ୟା କରିବ। ପୁରସ୍କାର ପାଇଛି ବିଜୁ ଜନତା ଦଳ, ଭଲ ସରକାର ପୁରସ୍କାର ପାଇନି ଆଜ୍ଞା, ଓଡ଼ିଶା ସରକାର ପୁରସ୍କାର ପାଇଛି, ଓଡ଼ିଶା ସରକାର ପାଇନି। ଲୋକଙ୍କର ଯୋଉ ସର୍ବସାଧାରଣ ଲୋକ ଯୋଉଭଳି ନିଜ ଚେଷ୍ଟାରେ କରିଛନ୍ତି, କୃଷିର ଉନ୍ନତି ହେଇଛି, ସାର୍ଟିଫିକେଟ ପାଇଛନ୍ତି, ପୁଣି କାହିଁକି ଖାଦ୍ୟ ସୁରକ୍ଷା ବିଲ୍ କୋଟି କୋଟି ଜନତାକୁ ମିଶେଇଲେ? ଆପଣ ଭଲ ଭଲ ଭାବରେ ଜାଣିନାହାନ୍ତି କୃଷିର ଉନ୍ନତି ହେଇନି। ଆଖୁ ଚାଷରେ ଟନେଜ ହିସାବରେ, ଆଖୁ ଚାଷ ଟନେଜ ହିସାବରେ ଅଧିକ ହେବାରୁ ପୁରସ୍କାର ପାଇଛନ୍ତି। ଆପଣ ଯଦି କହିବେ ବରଗଡ଼ରେ କଣ ଚାଉଳ ମିଳୁନି, ସମ୍ବଲପୁରରେ ଚାଉଳ ମିଳୁନି, ଭୁଲ କରିଛନ୍ତି ଆପଣ ନିଜ ପଶୁକୁ ନିଜେ। ତାହେଲେ ଗୋଟେ କଥା କୁହନ୍ତୁ, ଯଦି ତାହେଲେ ଯଦି ଯଦି ପଡିକାର ଆପଣଙ୍କ ବିଧାୟକ ଆପଣଙ୍କ ସମୟରେ କିଛି କାର୍ଯ୍ୟ ଲାଗିବା ଦରକାର। ନବୀନ ବାବୁ ଇସ୍ତଫା ଦେଇଦେବା ଦରକାର, ଯାହାର ଚେୟାରମ୍ୟାନ ନେଉଛନ୍ତି ରକ୍ତ ଗରମ କଥା କୁହାଯାଉଥିଲା, ଲଜ୍ଜା ଲାଗିବା ଦରକାର। ଭ୍ରଷ୍ଟାଚାର ଲାଷ୍ଟ ଶେଷ ପ୍ରଶ୍ନ ରହିବ ଚିନ୍ମ ବାବୁ, ଏ ଅଣ୍ଡା ମାଳ ଆପଣ ଯୋଉଭଳି ଭାବେ ତାତୁଛନ୍ତି, ଆପଣ ଯୋଉଭଳି ଭାବେ ଗରମ ହଉଛନ୍ତି, ଏଥିରୁ ପୁରା ପ୍ରମାଣ ହଉଛି ଏବଂ ପୁରା ସ୍ପଷ୍ଟ ହଉଛି ଯେ ଏ ଅଣ୍ଡା ମାଡ ଆହୁରି ଆଗକୁ ଲାଗି ରହିବ ଏବଂ ବିଜୁ ଜନତା ଦଳ ସରକାର ଏବଂ ବିଜୁ ଜନତା ଦଳ ନେତାଙ୍କ ପାଇଁ ଇଏ ଗୋଟେ ବଡ ହଇରାଣର ପରିସ୍ଥିତି ସୃଷ୍ଟି ହେବ। ଲୁଚି ଲୁଚି ଯିବା ପାଇଁ ପଡିବ ବିଜୁ ଜନତା ଦଳ ନେତା ପାଇଁ ଆଗକୁ, ଆହୁରି ଆପଣ ଏଭଳି ଗରମ ରହିବେ କି? ଓକେ ପବିତ୍ର, ଏଇ ଯୋଉ ଅଣ୍ଡା ମାଡ ଜାରି ରହିବ, କୌଣସି ନେତା ଆଉ ଆଜି ତ ମାନେ ରାସ୍ତାରେ ମୁଁ କହୁଛି ଘରୁ ବାହାରି ପାରିବେନି, ତାଙ୍କୁ ଘରୁ ବାହାର କରାଯିବନି, ଯୋଉ ଯାଙ୍କେ ସେ ଆମର ନାଇଁ, ଯୋଉ ଯାଙ୍କେ ଓଡ଼ିଶାର ସ୍ୱାର୍ଥ ପାଇଁ ଯୁବକ ମାନେ
ଶୁଣନ୍ତୁ ଯୁବକ ଛାତ୍ର ମାନେ ଯୁବକ ଛାତ୍ର ମାନେ ଆପଣ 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 ଶୁଣନ୍ତୁ ନିଜ ଗୋଡ଼ କହନା ଆପଣ ଅଣ୍ଡା ମାରିଛନ୍ତି ଆପଣ ଅଣ୍ଡା ମାରିଲେ ଆଇନ ନାହିଁ ନାଇଁ ଆପଣ ଅଣ୍ଡା ମାରିବେ ଆଇନ ନାହିଁ ଆପଣ ବନ୍ଦ ପକାଇବେ ଆଇନ ନାହିଁ ଓଡ଼ିଶା ଏତେ ଗରିବ ରାଜ୍ୟ ହେଲିକପ୍ଟର ପାଇଁ ଏତେ ବନ୍ଦ କାହିଁ ଦେଉଛନ୍ତି ଆପଣ ବିଧାନସଭା ଭିତରେ ଅଶ୍ଳୀଳ ଭିଡ଼ିଓ ଦେଖିବା ବନ୍ଦ କରି ଆପଣ ବିକାଶ ଧାରା ପାଇଁ ଚର୍ଚ୍ଚା କରନ୍ତୁ ବିଧାନସଭା ଭିତରେ ପବିତ୍ର ବାବୁ ଆଉ ଗୋଟେ ପ୍ରସଙ୍ଗ ରଖିବି ସେଥିପାଇଁ ଆଉ ଗୋଟେ ବିତର୍କ ରଖିବି ସେଥିପାଇଁ କିନ୍ତୁ ସମୟ ଶେଷ ମୋତେ କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡ଼ିବ ଶେଷ ପର୍ଯ୍ୟାୟରେ ଯେଉଁ କଥା ଚିନ୍ମୟ ବାବୁ ସ୍ପଷ୍ଟ ଭାବେ କହିଲେ ଯେ ଅଣ୍ଡା ମାଡ଼ ଆହୁରି ଆଗକୁ ଲାଗି ରହିବ ଏଥିପାଇଁ ରାଜ୍ୟର ପ୍ରତିଟି ଜନତା ମଧ୍ୟ ଏଇ ଅଣ୍ଡା ମାଡ଼ରେ ସାମିଲ ହେବେ କଥା ପୁରା ସ୍ପଷ୍ଟ ହେଇଛି କଥା କଂଗ୍ରେସ ନେତା କହୁଛନ୍ତି ସେ ଜାଗାରେ କେତେ ଜଣ ଲୋକ ଆସି ସାମିଲ ହେଉଛନ୍ତି ଯୋଉ ଜାଗାରେ ଲୋକ ସାମିଲ ହେଲେ କେବେ 2000 ଲାଷ୍ଟ ଇଲେକ୍ସନ ସାମିଲ ହେଲେ ଆରମ୍ଭ ହୁଏ ଆଜ୍ଞା ନିହାତି ମୁଁ କହୁଛି ଆଜ୍ଞା ସାମିଲ ହେଲେ କଂଗ୍ରେସ ଦଳ ଭାରତ ହେଲେ ତେଣୁ ସେଇ ଓଡ଼ିଶାରେ ଲୋକ କେବେ ସାମିଲ ନାହାନ୍ତି ଲୋକମାନେ ଚିନ୍ତା କରୁଛନ୍ତି ଏମାନେ ନିଜ କେତେ ଜଣ ମଦ୍ୟପାନ କରି ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଇଏ ଧୀରେ ଧୀରେ ହୁଏ ପ୍ରଥମେ ଧୂଆଁ ଆରମ୍ଭ ହୁଏ ତାପରେ ନିଆଁ ଜଳେ ଇଏ ଗୋଟେ ସୂତ୍ରପାତ ଆରମ୍ଭ ହେଉଛି ଯେ ଏକଜୁଟ ହେବା ପାଇଁ ଯୁବକମାନେ ଛାତ୍ରମାନେ ଏବଂ ସାଧାରଣ ଜନତା ଯେଉଁମାନେ ଏହି ଯୋଜନାରୁ ବଞ୍ଚିତ ଅଛନ୍ତି ଏବଂ ଯେଉଁମାନେ ଯେଉଁ ଚାଷୀ ଟି ଆତ୍ମହତ୍ୟା କରିଛି ତା ସ୍ତ୍ରୀ ବି ମଧ୍ୟ ଏଥିରେ ସାମିଲ ହୋଇପାରେ ଏ ଆଶଙ୍କା ମଧ୍ୟ କରାହେଉଛି ତା ପୁଅ ବି ମଧ୍ୟ ସାମିଲ ହୋଇପାରେ ଯେଉଁଥିପାଇଁ ତା ବାପା ଆତ୍ମହତ୍ୟା କରିଛି ଏ ଗୋଟେ ବଡ଼ ଧରଣର ଧୀରେ ଧୀରେ ଜମାଟ ବାନ୍ଧୁଛି ଗୋଟେ ଜନ ଅସନ୍ତୋଷ ଆଗକୁ କେମିତି ମୁକାବିଲା କରିବ ବିଜୁ ଜନତା ଦଳ ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଦେଖନ୍ତୁ ଓଡ଼ିଶାର ସରକାର ବିଜୁ ଜନତା ଦଳ ସରକାର ଚାଷୀମାନଙ୍କ ସହିତ ଛାତ୍ରଛାତ୍ରୀମାନଙ୍କ ସହ ଯୁବକମାନଙ୍କ ସହିତ ଅଛି ଏବଂ ଯାହା ରହୁଛି ଗ୍ରାସରୁଟ୍ର ପ୍ରୋବ୍ଲେମ୍ସ ରହୁଛି ତାହାକୁ ବିରୋଧୀ ଦଳମାନେ ଏହାକୁ ଇସ୍ୟୁ ଉଠାନ୍ତୁ ଏବଂ ସରକାରଙ୍କ ପାଖରେ ଏହାକୁ ବିଧାନସଭା ଭିତରେ ପ୍ରପର୍ଲି ଡିସ୍କସନ୍ ହେଉ ଏବଂ ତାପରେ ଡିସ୍କସନ୍ ହେଇ ତାପରେ ଏକ ନିର୍ଦ୍ଦେଶ ବାହାରୁ ଯେ କ'ଣ କଲେ ନିଜ ପ୍ରପର୍ ଆଇଡିଆ ଦିଅନ୍ତୁ ସରକାର ସହିତ ହାତ ମିଳେଇକି କେମିତି ଚାଲିପାରିବା କେମିତି ଓଡ଼ିଶାକୁ ଆଗକୁ ନେବେ ଯଦି ଓଡ଼ିଶା ପ୍ରତି ଏଭଳି ଯଦି ଅଣ୍ଡା ମାଡ଼ ଲଗାତାର ଜାରି ରହେ ତାହେଲେ ଆପଣଙ୍କ ନେତା ବାହାରକୁ ବାହାରିବା ମୁସ୍କିଲ ଓଡ଼ିଶାର ଆମର ବିଜୁ ଜନତା ଦଳ ନେତାମାନେ ସବୁଦିନ ପାଇଁ ବାହାରକୁ ବାହାରି ଥିଲେ ଏବଂ ବାହାରେ ବୁଲିବେ ଯିଏ ଅଣ୍ଡା ମାଡ଼ କରିବା ଅଛି ତାର ଜବାବ ଓଡ଼ିଶାର ଜନସାଧାରଣ ତାଙ୍କୁ ଦେଇଦେବେ ଯେଉଁମାନେ ଅଣ୍ଡା ମାଡ଼ କରୁଛନ୍ତି ତାର ଜନସାଧାରଣ ତାଙ୍କୁ ଜବାବ ଦେବେ ଆଗାମୀ ନିର୍ବାଚନରେ ସେମାନେ ଜବାବ ପାଇଯିବେ ଓକେ ଠାକୁର ବାବା ଆପଣଙ୍କ ଶେଷ ପ୍ରତିକ୍ରିୟା ଆପଣଙ୍କର ସ୍ପଷ୍ଟ ମତ ଅଛି ଆମର ଓଡ଼ିଶାର ଲୋକଙ୍କୁ ସୁଶାସନ ଦିଅନ୍ତୁ ଯେଉଁଭଳି ଲୋକ ନାଇଁ ନାଇଁ ଆଜ୍ଞା ଠେଙ୍ଗା ମୁଁ କହୁଛି ଆଜ୍ଞା ଗଣତନ୍ତ୍ର ମାନେ ନୁହେଁ ଯେ କେବଳ ଅଣ୍ଡା ଆପଣ ସେ ଅଣ୍ଡା ଉପରେ ପ୍ରାୟୋରିଟି କାହିଁ ଦେଉଛନ୍ତି ଅଣ୍ଡା ନୁହେଁ ଅଣ୍ଡାକୁ ସେ କଂଗ୍ରେସ କ'ଣ କରିପାରେ ତାଙ୍କ ମାର୍ଗରୁ ସେ ଭୁଲିଗଲେଣି କଂଗ୍ରେସ ତାର ମାର୍ଗରୁ ଭୁଲିଗଲେଣି ବିଜୁ ଜନତା ଦଳ ତାର ଅଯୋଗ୍ୟତାର ପ୍ରକାଶ କରିସାରିଲେଣି ଭାରତୀୟ ଜନତା ପାର୍ଟି କେବଳ ଲୋକଙ୍କର ଗୋଟିଏ ମାତ୍ର ବିକଳ୍ପ ଅଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆଗାମୀ ଦିନରେ ମୁଁ ବିଜୁ ଜନତା ଦଳ ସରକାର ଏବଂ ନେତାଙ୍କୁ କହି ରଖିବାକୁ ଚାହେଁ ଯେ ବର୍ତ୍ତମାନ ଯଦି ଆପଣମାନେ ରୋଜଗାରକୁ ଯଦି ଆପଣ ନ ପ୍ରତିଶ୍ରୁତି ଦେଇ ଯେଉଁ 15 ବର୍ଷ ଧରି ଶାସନ କରୁଛନ୍ତି 16 ବର୍ଷ ଧରି ଯଦି ଆପଣ ଲୋକଙ୍କର ଯୁବକମାନଙ୍କୁ ରୋଜଗାର ନ ଦେଇପାରିଲେ ଏବଂ 48,000 ଯୁବକମାନଙ୍କର ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭର ଯୋଉ 48,000 ପିଲାଙ୍କର ପଇସା ନେଇଛନ୍ତି ଫେରଉ ନାହାନ୍ତି ଆପଣଙ୍କର ପଡ଼ି କାର୍ଡରେ ଆପଣ ଯୋଉଭଳି ଭାବେ ବଦନାମ ହେଇ ସାରିଛନ୍ତି ସମାଧାନ ନ କରନ୍ତି ଓଡ଼ିଶାର ଯୁବକମାନେ ଆପଣ ମାଫ ଦେବେ ପବିତ୍ର ଶେଷ ପ୍ରତିକ୍ରିୟା କୌଣସି ହସ୍ତକ୍ଷେପ ନାହିଁ ଠାକୁର ବାବୁ ମୋର ପ୍ରଶ୍ନ ହେଲା ଯେ ଏ କଥା ଆପଣ କହୁଛନ୍ତି ଲୋକ ନିଦରେ ଶୋଇଛନ୍ତି ଲୋକ ଜାଣିଛନ୍ତି ବେକାରୀ ସମସ୍ୟା ହେଉଛି ଦାଦନ ଖଟିବାକୁ ଆମେ ବାହାରକୁ ଯାଉଛୁ ଚାଷୀ ମୃତ୍ୟୁ ହେଉଛି ଶିଶୁ ମୃତ୍ୟୁ ହେଉଛି ରାସନ କାର୍ଡରେ ଦୁର୍ନୀତି ହେଇଛି ଏକଥା ସାଧାରଣ ଜନତା ଜାଣିଛନ୍ତି କିନ୍ତୁ ସେମାନେ ନିଦରେ ଅଛନ୍ତି ତାଙ୍କୁ ନିଦ ଭାଙ୍ଗିବାକୁ ପଡ଼ିବ ସେମାନଙ୍କୁ ଉଠାଇବାକୁ ପଡ଼ିବ ସେମାନେ ରକ୍ତରେ ନିଆଁ ଲଗାଇବାକୁ ପଡ଼ିବ ତାପରେ ଭାରତୀୟ ଜନତା ପାର୍ଟି ଗୋଟେ ବିଜୁ ଜନତା ଦଳର ବିକଳ୍ପ ବୋଲି ହେବ ବିକଳ୍ପ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସ୍ପଷ୍ଟ ଭାଷାରେ କହିଲେ ପରଦିନ ଯେ ଓଡ଼ିଶାର ଯେଉଁ 27 ଟଙ୍କା ଦେଉଛି କେନ୍ଦ୍ର ସରକାର ଟଙ୍କାଟେ ଦେଉଛି ସାଧାରଣ ଲୋକ 2 ଟଙ୍କାଟେ ଦେଉଛି କେବଳ ବିଜୁ ଜନତା ଦଳ ରାଜ୍ୟ ସରକାର ପାଖରେ ପହଞ୍ଚିଲାଣି କିନ୍ତୁ ଆପଣ ସମୟ ଲାଗିବ ଆହୁରି ପହଞ୍ଚିବା ନାଇଁ ନାଇଁ ବର୍ତ୍ତମାନ ସ୍ପଷ୍ଟ ସବୁ ଯୋଜନାରେ ବର୍ତ୍ତମାନ ସ୍ପଷ୍ଟ ଅଛି ବିଜୁ ଜନତା ଦଳ ସରକାର ବ୍ରାଣ୍ଡ ଲାଗିଛି କଂଗ୍ରେସ ସରକାର ଭଳି ଦୋଗଲା ସରକାର ନଥିଲା ଆଜି ବିଜୁ ଜନତା ଦଳ ସରକାରରୁ ଆଜି ଭାରତୀୟ ଜନତା ପାର୍ଟି ସରକାର ସ୍ପଷ୍ଟ ଅଛି ବିକାଶ ଆଡକୁ ଯାଉଛି ବିକଳ୍ପ ସରକାର ଅଛି ବିକଳ୍ପ ନେତୃତ୍ୱ ଆଗାମୀ ଦିନରେ ଯୁବକମାନଙ୍କର ବିଷୟକୁ ନେଇକି ରାଜ୍ୟ ସରକାରଙ୍କ ବିରୋଧରେ ବହୁତ ବଡ ଆନ୍ଦୋଳନ କରିବାକୁ ଯାଉଛି ଏବଂ ରାଜ ରାସ୍ତାରେ ଲୋକଙ୍କୁ ପାଖରେ ଆୱାରନେସ୍ କରିବା ସମୟ କହିବ ଠାକୁର ବାବୁ
निर्वाचन आसिले जना पड़िबो किंतु समय शेष मत कार्यक्रम को शेष करिवा पड़िबो आम सहित थिले ठाकुर रंजित दास चिन्मय प्रधान पवित्र महापात्र आम आलोचना करुथिले अंडा आतंक बीजेडी नेता भयभीत ए समय कहिबो किए केते ए अंडा राजनीति रु फायदा नौछि तला आजर प्रश्न को इटर किवा नमस्कार।